ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଫୁଲ୍ ଡେ ପୁରା ସଫେଇରେ ଷ୍ଟାର୍ଟ ହେଇଯାଇଥିଲା ଡେ ଷ୍ଟାର୍ଟିଂରୁ। ଆଜି ତ ଆଙ୍କର ଛୁଟି ଥିଲା ବ୍ୟାଙ୍କ, ସାଟର୍ଡେ, ସେକେଣ୍ଡ ସାଟର୍ଡେ ପାଇଁ। ମୁଁ ତାଙ୍କୁ କହିଲି, ଆଜି ଟିକେ ତମେ ଆଜି ମାମାକୁ ହେଲ୍ପ କର। ସେ କହିଲା, ମୁଁ ଜମା କରିବିନି। ଛୁଟି ମାନେ ଆଜି ମୋର ଫୁଲ୍ ରେଷ୍ଟ ଡେ। ଆଜି ମୁଁ ଏନ୍ଜୟ କରିବି। ମୁଁ ଆଜି କ୍ୟାମେରାମ୍ୟାନ୍ ହେଉଛି, ତମେ ତମର ସଫାସଫି ଯାହା କରୁଛ କର। ସେଇଠୁ କ'ଣ ହେଲା ନା, ମାମା ମୁଁ ଆସିଲା ବେଳକୁ ଅଲମୋଷ୍ଟ ସଫା କରିଦେଇଥିଲେ। ତ ମୁଁ ଖାଲି ଟିକେ ସେ ଉପରେ ଚଢ଼ିକି ଯେଉଁଟା ମାନେ ତାଙ୍କ ହାତ ବନଉଥିଲା, ମୁଁ ସେ ଭିତରେ ଖାଲି ହାତ ପୁରେଇ ସେଗୁଡ଼ାକ ସବୁ ଯେଉଁ ଗୋଟେ ପିଠା କରିକି ସବୁ ରାମ୍ପିକି ସେ ତେଲ ଚିକଟା ଗୁଡ଼ାକ ଛଡ଼େଇ ଦେଉଥିଲି। ଆଣ୍ଡ ପ୍ରାୟ ଆଗରୁ ଆମର ସର୍ଭିସ୍ ସେଣ୍ଟର ବାଲାକୁ ଆମେ ଡାକୁଥିଲୁ, ସେ ସଫା କରୁଥିଲେ। ବାସ୍, ଲାଷ୍ଟ ଗୋଟେ ବର୍ଷ ହେଲାଣି ଆମେ ପ୍ରାୟ ତିନି ଚାରି 4-6 ମାସରେ ଥରେ ଥରେ ସଫା କରିଦେଉଛୁ। କାରଣ ସେମାନେ ସଫା କଲେ କ'ଣ, ତାଙ୍କ ସାଙ୍ଗେ ତମକୁ ବି ଲାଗିବାକୁ ପଡ଼ୁଛି। ପଇସା ନେଉଛନ୍ତି, ଏତେ ଭଲରେ ସଫା କରୁନାହାନ୍ତି। ତ ମାମା ବି ଦେଖି ଦେଖି ଆମର ଶିଖିଗଲେଣି ପୁରା। ସିଏ କହୁଛନ୍ତି, କିଛି ଦରକାର ନାହିଁ ସେମାନଙ୍କୁ ଡାକିବା, ସେଇ ତ କରିବେନି ଭଲସେ, ତାଙ୍କ ସାଙ୍ଗେ ତମେ ବି ନିକିବା ହେବ। ତାଠୁ ବେଟର୍ ମୁଁ ତ ଜାଣିଯାଇଛି, ମୁଁ ନିଜେ ସଫା କରିଦେବି। ଆଟଲିଷ୍ଟ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଦେଖି ଜାଣନ୍ତୁ। ଏଇଟା କିରୋସିନ ହେଲା କି କାର୍ପିନ ଅଏଲ୍, ଆପଣ ଏଇଟା ସଫା କରିପାରିବେ। ବହୁତ ଇଜି, ଆରାମସେ ସଫା ହେଇଯିବ। ବଟ୍ କେୟାରଫୁଲି କରୁଥିବେ, ନହେଲେ ଭିତରେ ଯେଉଁ not ଫଟ୍ ଗୁଡ଼ା ଲାଗିଛି, ଟିକେ ହାତ ବାଜିଲେ ଖଣ୍ଡିଆ ହେଇଯିବ। ମାମାଙ୍କ ହାତ ବି ଖଣ୍ଡିଆ ହେଇଯାଇଛି ଦୁଇ ତିନିଟା ଜାଗା। ତ ଏମିତିରେ ଆମର ଆଜି ସଫାସଫିରେ ଦିନଟା ସରିଗଲା। ଆଉ ମୁଁ ଯେହେତୁ ୟାକୁ କିଛି କହିଥିଲି, କରିନଥିଲେ ହେଲ୍ପ, ତ କହିଲେ, ଠିକ୍ ଅଛି, ଆଜି ରୋଷେଇଟା ମୋତେ, ରୋଷେଇ ମାନେ ଖାଲି ଚିକେନଟା ମୁଁ କରିବି, ବାକି ତୁମେ ତୁମର ସାଲାଡ଼, ଭାତ ଆଉ ଇଏ ହେଉଥିଲା କ'ଣ, ଆମର ଗୋଟେ ଆଜି ଗୋଟେ ଭଜା ହେଇଥିଲା, ମିକ୍ସ ଭଜା, ସେଇଟା ଆମେ ଆମର କଲୁ। ତ ଚିକେନଟା ମୁଁ ଉପରେ ଧୋଇକି ଥୋଇ ଦେଇଥିଲି କ୍ଲିନ୍ କରିକି। ବା ସିଏ ତାଙ୍କର ମସଲା ମସଲି ନିଜେ ରେଡ଼ି କରିକି, ଆଳୁ ଫାଳୁ କାଟିକି ସିଏ ତାଙ୍କର ଆଜି ମସଲା ପ୍ରିପେୟାର କରୁଥିଲେ। ତ ଏମିତି ଦିନଟା ଆଜି ଆମର ସରିଗଲା ରୋଷେଇରେ। ଦେଖନ୍ତୁ, ଆଜି ଚିକେନ୍।